ଓହୋ କ'ଣ ତାରେ ଓହୋ ଅତ ଖଣ୍ଡିଆ କଥା ମନେ ଶୁଣିକିରି ଶଳା ମୋତେ ଉଲ୍ଟା ପୁଲ୍ଟା ବୋଲଛୁ ମନ୍ତ୍ର ଗୋଟେ ଆରେ ଫୁଙ୍କି ଦେବି ବାହାରିଲାଣି ଦେ ପାଟର ଫୁଙ୍କି ଦେବି କି ରୋ ବାବା ତମେ ସବୁ ଖାଲି ମୋର ବୋଲି ମନ୍ତ୍ର ଫୁଙ୍କି ଦେବି ତମର ମନ୍ତ୍ର କି ମନ୍ତ୍ର କିଛି ନା ତମକୁ ତ ଗୋଟେ ଥର ଗାଁରେ ଡାକିଥିଲେ ସେ ମଲା ଲୋକ ପାପ କିସ୍ ହେଇଯାଇଥିଲା ବୋଲେ ଉଠେଇବା ବଞ୍ଚାଇବା ପାଇଁ ଡାକିଥିଲେ କି ମନ୍ତ୍ର ଫୁଙ୍କିଲ ଯେ ସେ ବଞ୍ଚାଇବା ଲୋକ ଆରେ ପାଞ୍ଚଟା ମରିଗଲେ ଆରେ ମୋର ପୁରା ଖାଲି ଫୁଙ୍କି ଦେବି ମନ୍ତ୍ର ଫୁଙ୍କି ଦେବି କିଟା ଘୁଷୁରୀ ବନେଇଦେବ ଘୁଷୁରୀ ବନେଇଲେ ତମକୁ ଆରେ ପାଳବ କି ମୋତେ ଯାରେ ଧରି ବେଟୁ তুই ସବୁବେଳେ উল্টা ফুল্টা শুনিকি মোর না কোন না তো মোর বিজনেস খরাব করদেবি তুই ସେମାନେ কি সালা বলে মুই গোটে মলা লোক বঞ্চাইବାକୁ ଯାଇଥିଲି କେଡ଼େ ବଡ଼ ପୁଣ୍ୟର କାମ ସେଠି କେମିତି ମନ୍ତ୍ର ପଢ଼ବ ଜାଣିଛୁ ନା ବାଇଆ ହେଇଯିବୁ ହେଲେ ସେଇଟା ମୋର ବାଟା ହେଉଛି ସେ ପାଞ୍ଚଟା ଲୋକର ସାଙ୍ଗରେ ବାବୁ ସେ କୋଉଠି ଦେଶୀ ମଦ ମାନେ ପିଇ କଲଜା ଫଲଜା ସବୁରୁ ପୋଡ଼ି ଯାଇଥିଲା କିଏ ବି ଭଲ ନଥିଲେ ମୋର ମନ୍ତ୍ରକୁ ଦେଖିକରି ନେଇକି ତାଙ୍କର ଛାନିଆ ଆଇକରେ ଗୋଟେ ପରେ ଗୋଟେ ତ ଠୁପୁ ଠୁପୁ